ନମସ୍କାର ଦର୍ଶକ ବନ୍ଧୁ, ରିୟାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଦେଶୀ କାଙ୍କଡ଼ ଭଜା। ତେବେ ଆସନ୍ତୁ ଜାଣିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଆଜି ମୁଁ ବନେଇବି ଦେଶୀ କାଙ୍କଡ଼ ଭଜା। ଏ କାଙ୍କଡ଼ ଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ସେତିକି ସ୍ୱାଦିଷ୍ଟ ମଧ୍ୟ। ତେବେ ଆସନ୍ତୁ ଆମେ ଏ କାଙ୍କଡ଼ ଭଜାଟିକୁ ଦେଖିନେବା। ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇବି। ଦେଖନ୍ତୁ, ମୁଁ ଏଇଠି ସବୁ କାଙ୍କଡ଼କୁ କାଟି ନେଇଛି ଏମିତି ସରୁ ସରୁ କରି। ଏଥିରୁ ଚୋପା ଛଡ଼ାଇବା କିଛି ଆବଶ୍ୟକ ନାହିଁ, ବାସ୍ ଖାଲି ଥରେ ଦୁଇଥର ଭଲ ଭାବରେ କାଟିବା ପୂର୍ବରୁ ଧୋଇ ନେବେ। ଏଇଠି ମୁଁ କିଛି ଆଳୁକୁ କାଟି ରଖିଛି। ଆଳୁକୁ ମଧ୍ୟ ଗୋଲ ଗୋଲ କରି କାଟି ରଖିଛି। ଆପଣ ଚାହିଁଲେ ଖାଲି କାଙ୍କଡ଼ ଭାଜି ପାରିବେ, ଆଳୁ ମଧ୍ୟ ପକାଇ ପାରିବେ। ତେବେ ଆସନ୍ତୁ ଜାଣିବା ଆମେ କାଙ୍କଡ଼ କେମିତି ଭାଜିବା। ଆମର କଡ଼େଇଟି ତାତି ଯାଇଛି। ମୁଁ ସେଥିରେ କିଛି ଶୁଖିଲା ଲଙ୍କା ଆଉ ଫୁଟଣ ପକାଇ ତାକୁ ଭାଜି ନେଉଛି। ଫୁଟଣଟି ଫୁଟିବା ପର୍ଯ୍ୟନ୍ତ ଭାଜି ନେବି। ଫୁଟଣଟି ଏବେ ଫୁଟିଗଲାଣି। ମୁଁ ସେଥିରେ ଏବେ କିଛି ଭୃସଙ୍ଗ ପତ୍ର ପକାଇ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବି। ଭୃସଙ୍ଗ ପତ୍ରଟି ଭଲ ଭାବରେ ଭାଜି ହୋଇଗଲା ପରେ ମୁଁ ସେଥିରେ ଏବେ କାଟି ରଖିଥିବା କାଙ୍କଡ଼ ଆଳୁକୁ ପକାଇ ନେଉଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକାଇ ନେଉଛି। ଆଉ ଭଜାଟିକୁ ମୁଁ ଲୁଣ ହଳଦୀ ସହିତ ଭଲ ଭାବରେ ମିଶାଇ ତାକୁ ଏବେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି, ଯାହାଫଳରେ କି ଭଜାଟି ଆମର ଭଲ ଭାବରେ ସିଝିଯିବ। ଏବେ ଏଇ ପରିବା ଗୁଡ଼ିକରେ ମୁଁ କିଛି ପାଣି ଦେଇ ତାକୁ ଘୋଡ଼େଇ ନେଉଛି, ଯାହାଫଳରେ କି ଭଲ ଭାବରେ ପରିବା ଗୁଡ଼ିକ ସିଝିଯିବ। ଏବେ ଚାଲନ୍ତୁ ଦେଖିବା ଆମ କାଙ୍କଡ଼ ଆଉ ଆଳୁ ସିଝିଲାଣି କି ନାହିଁ। ଏବେ ଆମେ ଦେଇଥିବା ପାଣି ସବୁ ଶୁଖିଗଲାଣି। ଆମ ଆଳୁ ଆଉ କାଙ୍କଡ଼ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଥିରେ ଏବେ ଆମେ ଅଳ୍ପ ତେଲ ଦେଇ ଭଲ ଭାବରେ ଭାଜି ନେବା ଏହାକୁ। ଏଇଠି ମୁଁ ଭଜାଟିକୁ ଘୋଡ଼େଇ ଘୋଡ଼େଇ ଭାଜୁଛି। ଏହାଦ୍ୱାରା ଭିତରୁ ଭଲ ଭାବରେ ସିଝିବା ସହିତ ପୋଡ଼ ପୋଡ଼ ହୋଇ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କାଙ୍କଡ଼ ଆଳୁ ଭଜାଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ମୁଁ ସେଥିରେ ଏବେ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡ ପକାଇ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଉଛି। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର କାଙ୍କଡ଼ ଆଳୁ ଭଜାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଏବଂ ଖାଇବା ପାଇଁ ମଧ୍ୟ ଏହା ବହୁତ ଟେଷ୍ଟି ହୋଇଥାଏ। ଆଉ ଦେଶୀ କାଙ୍କଡ଼ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହୋଇଥାଏ। ମୋ ରେସିପିଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।